ନମସ୍କାର, କୃଷ୍ଣାଷ୍ଟ ଚ୍ୟାନେଲର ସରଳ ଉପଚାର କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ଏକ ଏମିତି ସରଳ ଉପଚାର ଜଣାଇବି, ଯାହାକୁ କି ପାଳନ କରିବା ନିହାତି ସହଜ ସାଧ୍ୟ ଏବଂ ତା ଦ୍ୱାରା ଅନେକ ଦୁଃସାଧ୍ୟ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ ତଥା ଆପଣଙ୍କ ଜୀବନର ଥିବା ଧନାଭାବ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ସେହି ସରଳ ଉପଚାରଟି କ'ଣ ଜାଣିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଏହିଭଳି ସରଳ ଉପଚାର ତଥା ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଜାଣିବା ପାଇଁ, ନିଜ ଜୀବନରେ ଉପଯୋଗ କରିବା ପାଇଁ ଏବେ ହିଁ ମୋର ଏହି କୃଷ୍ଣାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଆସୁଥିବା ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଗୁଡ଼ିକ ଅନାୟାସରେ ଏବଂ ପ୍ରଥମେ ହିଁ ଆପଣ ତାର ସୂଚନା ପାଇପାରିବେ, ଜାଣିପାରିବେ, ନିଜ ଜୀବନରେ ଉପଯୋଗ କରିପାରିବେ। ତେବେ ସେ ସରଳ ଉପଚାରଟି କ'ଣ ଏବଂ ତା ଦ୍ୱାରା କି ପ୍ରକାର ଦୁଃସାଧ୍ୟ ସମସ୍ୟା ଆପଣଙ୍କ ଜୀବନରୁ ଦୂର ହେଉଛି, ସେ ସମ୍ବନ୍ଧରେ ଜାଣିବା। ଆପଣଙ୍କ ଜୀବନରେ ଯଦି ଧନାଭାବ ଲାଗି ରହିଛି, ଗୃହରେ ସଦାସର୍ବଦା ଅଶାନ୍ତି ଲାଗି ରହୁଛି ତଥା ଆପଣଙ୍କର ଯଦି କାହା ସହିତ ଦୀର୍ଘ ଦିନ ଧରି ବିବାଦ ଲାଗି ରହୁଛି, ଯାହାର କି ସମାଧାନ ହେଇପାରୁନାହିଁ, ସେଥି ନିମନ୍ତେ ଆପଣ ଦୁଶ୍ଚିନ୍ତା ମଧ୍ୟରେ ରହୁଛନ୍ତି, ତେବେ ଆପଣ ଏହି ସରଳ ଉପଚାରଟି ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ ସୁଫଳ ଲାଭ କରିବେ। ଉପଚାରଟି ହେଉଛି, ପ୍ରତ୍ୟେକ ଦିନ ଆପଣଙ୍କ ଗୃହରେ ଯେଉଁ ରୁଟି ତିଆରି ହେଉଛି, ସେ ରୁଟିର ପ୍ରଥମ ରୁଟିକୁ ଆପଣ ନେଇ ତା ମଧ୍ୟରେ, ତା ଦେହରେ କିଛି ଲୁଣ ରଖିଦିଅନ୍ତୁ, ଅଳ୍ପ ପରିମାଣର ଲୁଣ ରଖିଦିଅନ୍ତୁ ଏବଂ ସେହି ପ୍ରଥମ ରୁଟିକୁ ଲୁଣ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା, ଯେଉଁ ସବୁ ସମସ୍ୟା ଜଣାଇଲେ, ତାହା ଦୂର ହେଇଯିବ। କାରଣ ଗାଈଙ୍କ ଦେହରେ 33 କୋଟି ଦେବାଦେବୀ ବସବାସ କରନ୍ତି। ଗାଈଙ୍କୁ ମାତାଙ୍କର ମାନ୍ୟତା ଦିଆଯାଇଛି। ତେଣୁ ପ୍ରଥମ ରୁଟି ତାଙ୍କୁ ସମର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା, ବାଦ ବିବାଦ, ଅଶାନ୍ତି ତଥା ଧନାଭାବ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ। ଏହି ସରଳ ଉପଚାରଟି ଆପଣ ନିଷ୍ଠାର ସହିତ, ବିଶ୍ୱାସର ସହିତ ପାଳନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସୁଫଳ ଲାଭ ହେବ। ମନେ ରଖିବେ, ସର୍ବଦା ଯେଉଁ ରୁଟି ଖାଇବାକୁ ଦେବେ, ପ୍ରଥମ ରୁଟି ଖାଇବାକୁ ଦେବେ ଏବଂ ଶୁଭ୍ର ରଙ୍ଗର ଗାଈକୁ ହିଁ ଖାଇବାକୁ ଦେବେ, ଧଳା ରଙ୍ଗର ଗାଈକୁ ହିଁ ଖାଇବାକୁ ଦେବେ। ଏହା ଥିଲା ଆଜିର ସରଳ ଉପଚାର, ଯାହାକୁ ନିଶ୍ଚିନ୍ତ ଭାବରେ ଆପଣ ଉପଯୋଗ କରିବେ। ଏବଂ ଏହିଭଳି ଉପଚାର ଗୁଡ଼ିକ ଦେଖିବା ପାଇଁ ତଥା ଏହିଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଉପଚାରଟି ଆପଣଙ୍କର ପସନ୍ଦ ଆସିଥିଲେ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।